ଦୁର୍ଜନକୁ ସର୍ଜନ କରିବାର ଉପାୟ ପୃଥିବୀରେ ନାହିଁ। ମଳତ୍ୟାଗ କରୁଥିବା ଇନ୍ଦ୍ରିୟକୁ ବାରମ୍ବାର ଧୋଇଲେ ତାହା ଶ୍ରେଷ୍ଠ ଇନ୍ଦ୍ରିୟ ହୁଏ ନାହିଁ। ନିଜ ରାଜ୍ୟରେ ଘଟୁଥିବା ପାପକୁ ରାଜା ଭୋଗ କରନ୍ତି। ରାଜାଙ୍କ ପାପକୁ ପୁରୋହିତ ଭୋଗ କରନ୍ତି। ସ୍ତ୍ରୀର ପାପକୁ ସ୍ୱାମୀ ଭୋଗ କରନ୍ତି। ଶିଷ୍ୟର ପାପକୁ ଗୁରୁ ଭୋଗ କରନ୍ତି। ସବୁ ଔଷଧି ଭିତରେ ଗୁଳୁଚି ହେଉଛି ପ୍ରଧାନ। ସବୁ ସୁଖ ମଧ୍ୟରେ ଭୋଜନ ହେଉଛି ପ୍ରଧାନ। ସବୁ ଇନ୍ଦ୍ରିୟ ମଧ୍ୟରେ ଆଖି ହେଉଛି ପ୍ରଧାନ। ସବୁ ଅଙ୍ଗ ମଧ୍ୟରେ ମୁଣ୍ଡ ହେଉଛି ପ୍ରଧାନ। ଭ୍ରମଣଶୀଳ ରାଜା ଆଦର ପାଇଥାଏ। ଭ୍ରମଣଶୀଳ ବ୍ରାହ୍ମଣ ପୂଜା ପାଇଥାଏ। ଭ୍ରମଣଶୀଳ ଯୋଗୀ ଅନ୍ନ ପାଇଥାଏ, କିନ୍ତୁ ଭ୍ରମଣଶୀଳା ସ୍ତ୍ରୀ ନଷ୍ଟ ହୋଇଥାଏ। କାଳ ପ୍ରତ୍ୟେକ ଜୀବକୁ ଜୀର୍ଣ୍ଣ ଓ ନଷ୍ଟ କରିଥାଏ। ସମସ୍ତେ ନିଦ୍ରିତ ଥିବା ସମୟରେ କାଳ ହିଁ ଜାଗ୍ରତ ଥାଏ। କାଳକୁ ଲଙ୍ଘନ କରିବା ବ୍ୟକ୍ତି କେହି ନାହାନ୍ତି। ବିଦ୍ୟାର୍ଥୀ, ସେବକ, ପଥିକ, କ୍ଷୁଧା ପୀଡ଼ିତ, ଭୟକାତର, ଭଣ୍ଡାର ରକ୍ଷକ ଓ ଦ୍ୱାରପାଳ, ଏହି 7 ଜଣ ଯଦି ଶୋଇଥାନ୍ତି ତେବେ ସେମାନଙ୍କୁ ଜାଗ୍ରତ କରାଇଦେବା ଉଚିତ। ଭୋଜନରେ ବ୍ରାହ୍ମଣମାନେ ଆନନ୍ଦିତ ହୋଇଥାନ୍ତି। ମେଘ ଗର୍ଜନରେ ମୟୂରମାନେ ଆନନ୍ଦିତ ହୋଇଥାନ୍ତି। ଅନ୍ୟର ସମ୍ପତ୍ତି ବୃଦ୍ଧିରେ ସଜ୍ଜନ ଆନନ୍ଦିତ ହୋଇଥାନ୍ତି। ଅନ୍ୟର ଦୁଃଖରେ ଦୁର୍ଜନ ଲୋକ ଆନନ୍ଦିତ ହୋଇଥାନ୍ତି। ଧର୍ମବିହୀନ ଜୀବନ ମୃତକ ସହିତ ସମାନ। ଧର୍ମାତ୍ମା ବ୍ୟକ୍ତି ମୃତ୍ୟୁ ପରେ ଦୀର୍ଘଜୀବୀ ହୁଏ, କାରଣ ତାର କୀର୍ତ୍ତି ସର୍ବଦା ଅମର ରହେ। ଯାହାର ହୃଦୟରେ ପାପ ରହିଛି, ଯେ ଦୁଷ୍ଟ ବ୍ୟକ୍ତି, ସେ ତୀର୍ଥ ଜଳରେ 100 ଥର ସ୍ନାନ କଲେ ସୁଦ୍ଧା ଶୁଦ୍ଧ ହୋଇପାରେ ନାହିଁ। ଯେପରି ମଦ୍ୟପାତ୍ରକୁ ଦଗ୍ଧ କଲେ ସୁଦ୍ଧା ତାହା ପବିତ୍ର ହୋଇପାରିବ ନାହିଁ। ଯେ ଯାହାର ଗୁଣମହିମାକୁ ଜାଣି ନଥାଏ ସେ ତାର ନିନ୍ଦା କରୁଥାଏ। ଯେପରି ସବରୁଣୀ ହାତୀ ମୁଣ୍ଡରୁ ଖସି ପଡ଼ିଥିବା ମୁକ୍ତାକୁ ଛାଡ଼ି ଗୁଞ୍ଜା ଫଳକୁ ମୁଣ୍ଡରେ ମାରିଥାଏ। ଯାହାର ନିଜର ବୁଦ୍ଧି ନାହିଁ, ଶାସ୍ତ୍ର ତାର କୌଣସି କାମରେ ଆସିବ ନାହିଁ। ଯେପରି ଆଖି ନଥିଲେ ଦର୍ପଣ କୌଣସି କାମରେ ଆସେ ନାହିଁ। ମହାତ୍ମାମାନଙ୍କ ଚରିତ୍ର ହେଉଛି ବିଚିତ୍ର, କାରଣ ସେମାନେ ଧନ ସମ୍ପତ୍ତିକୁ ହୀନ ମନେ କରନ୍ତି ଏବଂ ସେହି କାରଣରୁ ନମ୍ର ହୋଇଥାନ୍ତି। ଜୀବନକୁ ସରସ, ସୁନ୍ଦର, ରୁଧିମନ୍ତ ଓ ଶୃଙ୍ଖଳିତ କରିଥାଏ ନୀତିବାଣୀ। ତେଣୁ ଏହିଭଳି ନୀତିବାଣୀ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲ୍ ଷ୍ଟେ ହେଲ୍ଦି ଆଣ୍ଡ ହାପିକୁ। ଆପଣଙ୍କୁ କିପରି ଲାଗିଲା ଏହି ଭିଡ଼ିଓ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଏକ ନୀତିବାଣୀ ଆଣି ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।